ଓଡ଼ିଶା ପାଇଁ ଏଇଟା ଗୋଟେ ଐତିହାସିକ ଅବସର ଯେ ଓଡ଼ିଆ ମାଟିର ଝିଅ, ଜନଜାତି ବର୍ଗର ଝିଅ, ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ NDA BJP ଦ୍ୱାରା ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ମନୋନୀତ ହୋଇଛନ୍ତି ଏବଂ ଆଗାମୀ 18 ତାରିଖ ଦିନ ତାଙ୍କର ନିର୍ବାଚନ ରହିଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ତାଙ୍କର ବିଜୟ ପାଇଁ ସେ ଜୟଯୁକ୍ତ ହୁଅନ୍ତୁ ଏଭଳି ଆଶା ପୋଷଣ କରି ଓଡ଼ିଶାର ସମସ୍ତ ମନ୍ଦିର ଦେବସ୍ଥାନ ପୂଜାସ୍ଥଳୀରେ ପୂଜା ଅର୍ଚ୍ଚନା କରିବ, ପ୍ରାର୍ଥନା କରିବ ଏବଂ ତାଙ୍କର ବିଜୟ କାମନା କରିବ। ରାଜ୍ୟ ବିଜେପିର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତ ବିଧାୟକ, ସାଂସଦ, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ରାଜ୍ୟ ପଦାଧିକାରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ରହିବେ, ନିଜ ନିଜ ଜାଗାରେ ରହିକି ପୂଜା ଅର୍ଚ୍ଚନା କରିବେ ଏବଂ ରାଜ୍ୟର ସମସ୍ତ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ତାରାତାରିଣୀ, ସମଲେଶ୍ୱରୀ, ଭଦ୍ରକାଳୀ ଏଭଳି ସମସ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। ଆସନ୍ତାକାଲି ଦିନ ବାରଟା ପୂର୍ବରୁ ସବୁ ପୂଜା ସାରିବା ପାଇଁକି ଆମର ଅନୁରୋଧ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଏହି ପୂଜାରେ ଆପଣମାନେ ସାମିଲ ହୁଅନ୍ତୁ, ଶ୍ରୀମତୀ ମୁର୍ମୁଙ୍କର ବିଜୟ କାମନା କରନ୍ତୁ, ବିଜୟ ପାଇଁ ପ୍ରାର୍ଥନା କରନ୍ତୁ। ଓଡ଼ିଶା ପାଇଁ ଗୋଟେ ଐତିହାସିକ କଥା ହେବ ଯଦି ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ନିର୍ବାଚିତ ହୋଇକି ଆସନ୍ତି ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ଇଏ କଥା ଇତିହାସରେ ଲିପିବଦ୍ଧ ହୋଇକି ରହିବ। ତେଣୁ ଆମ ପାଇଁକି ବହୁତ ବଡ଼ କଥା, ଆମ ପାଇଁକି ବହୁତ ବଡ଼ ଦିନ ଆଗକୁ ଆସୁଛି। ସମସ୍ତଙ୍କର ଶୁଭକାମନା ଏଥର ରହୁ ବୋଲି ଆଶା କରିବି। ସମସ୍ତେ ଏହି ପୂଜା ଅର୍ଚ୍ଚନାରେ ଆସନ୍ତାକାଲି ଆମ ସହିତ ଯୋଗ ଦିଅନ୍ତୁ।